ଯୁବଶେପ ସୌମ୍ୟରଞ୍ଜନ ମୃତ୍ୟୁ ଘଟଣାର ତଦନ୍ତଭାର ନେଇଥିବା କ୍ରାଇମବ୍ରାଞ୍ଚ ବର୍ତ୍ତମାନ ସୁଦ୍ଧା ଆମେ କହିବା 16 ଜଣଙ୍କୁ ଜେରା କରିସାରିଲାଣି। କ୍ରାଇମବ୍ରାଞ୍ଚ ଅଧିକାରୀ ଜଣ ଜଣଙ୍କୁ ଡାକି ଘଟଣା ସମ୍ପର୍କରେ ଟିକିନିଖି ତଥ୍ୟ ମଧ୍ୟ ସଂଗ୍ରହ କରିଛନ୍ତି। ହେଲେ ଏପର୍ଯ୍ୟନ୍ତ ଘଟଣାର ସତ୍ୟତା ଉପରୁ ପରଦା ହଟାଇବାରେ ସକ୍ଷମ ହୋଇପାରିନାହିଁ କ୍ରାଇମବ୍ରାଞ୍ଚ ଟିମ୍। ଫଳରେ ଆଗକୁ ତଦନ୍ତକାରୀ ଟିମ୍ ଆଉ କେତେ କୌଶଳ ଆପଣାଇବେ ତାହା ନେଇ ଘଟଣା ବର୍ତ୍ତମାନ ଅଡ଼ୁଆ ସୂତା ଭିତରେ ଛନ୍ଦି ହୋଇ ରହିଯିବ, ଘଟଣା ଆଗକୁ ଯିବ, ତେଣୁ ଏହା ନେଇ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗତ ଶନିବାର ଆମେ କହିବା କ୍ରାଇମବ୍ରାଞ୍ଚ ଟିମ୍ ମାମଲାର ଅନ୍ୟତମ ଅଭିଯୁକ୍ତ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କୁ ଜେରା କରିବା ସହ କିଛି ସତ ଉକାଳିବାକୁ ଚେଷ୍ଟା କରିଥିଲେ, ତେଣୁ କିଛି ବି ସଫଳତା ମିଳିନଥିଲା। ତାଙ୍କ ବିରୁଦ୍ଧରେ ଥିବା ସମସ୍ତ ଅଭିଯୋଗକୁ ଖଣ୍ଡନ କରିଥିଲେ ଡିଏଫ୍ଓ ଶ୍ରୀ ବେହେରା। ମିଳିଥିବା ସୂଚନା ଅନୁସାରେ ପୁଲିସ ତଦନ୍ତ ସମୟରେ ଡିଏଫ୍ଓ ବୟାନରେ ଯାହା କହିଥିଲେ କ୍ରାଇମବ୍ରାଞ୍ଚ ଟିମ୍ ନିକଟରେ ତାହାକୁ ହିଁ ଦୋହରାଇଥିଲେ ଡିଏଫ୍ଓ। ଫଳରେ କ୍ରାଇମବ୍ରାଞ୍ଚ ଡିଏଫ୍ଓଙ୍କ ସମେତ ଅନ୍ୟ ସମସ୍ତଙ୍କଠାରୁ ଜେରା ସମୟରେ ଅଧିକ ତଥ୍ୟ ହସ୍ତଗତ କରିନାହିଁ। 8 ଦିନ ହେଲା ଅନ୍ଧାରରେ ବାଡ଼ି ବୁଲାଉଥିଲା ବି କୌଣସି ସିଦ୍ଧାନ୍ତରେ ପହଞ୍ଚିପାରିନାହିଁ କ୍ରାଇମବ୍ରାଞ୍ଚ ଟିମ୍। ଏବେ ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚ ଏପର୍ଯ୍ୟନ୍ତ ସୁଦ୍ଧା ମୃତ ଏସ୍ସିଏଫ୍ ସୌମ୍ୟରଞ୍ଜନଙ୍କ ପତ୍ନୀ ବିଦ୍ୟାଭାରତୀଙ୍କୁ ପଚରାଉଚରା କରିନାହିଁ। କ୍ରାଇମବ୍ରାଞ୍ଚ ବିଦ୍ୟାଭାରତୀଙ୍କୁ ଜେରା କରିବେ କି ନାହିଁ, ତାଙ୍କ ପୈତୃକ ଘର ମୟୂରଭଞ୍ଜକୁ ଯାଇ ଜେରା କରିବେ ନା ମୁଖ୍ୟ କାର୍ଯ୍ୟାଳୟକୁ ଡକାଇବେ, ତାହାକୁ ନେଇ ବର୍ତ୍ତମାନ କୌଣସି କଳ୍ପନାଜଳ୍ପନା ଲାଗି ରହିଛି। କାହିଁକି ନା ବିଦ୍ୟାଭାରତୀଙ୍କୁ ଜେରା କରିବା ପାଇଁ ଯାଇ କ୍ରାଇମବ୍ରାଞ୍ଚ ମୃତ୍ୟୁ ସମ୍ପର୍କରେ ନିର୍ଦ୍ଦିଷ୍ଟ ମତ ରଖିବା ସହିତ ହତ୍ୟା ନା ଏଟା ଆତ୍ମହତ୍ୟା ତା ବିଷୟରେ ତା ଉପରୁ ହଟାଇବ ବୋଲି ପରଦା ଅନୁମାନ କରାଯାଉଛି। କିନ୍ତୁ ତାହା ସହିତ ମଧ୍ୟ କ୍ରାଇମବ୍ରାଞ୍ଚ କହିଛି ଲାଇକ୍ ଡିଟେକ୍ସନ୍ ବା କହିପାରିବା ପଲିଗ୍ରାଫି ଟେଷ୍ଟ କରାଇବ ବିଦ୍ୟା ଆଉ ଡିଏଫ୍ଓଙ୍କର ଯଦି ଏମାନେ ସତ ନ ମାନନ୍ତି। ଆହୁରି ମଧ୍ୟ କ୍ରାଇମବ୍ରାଞ୍ଚ ତରଫରୁ କୁହାଯାଇଛି କି ଯଦି ଏମାନେ ସତ ନ ମାନନ୍ତି ଏକାଠି ଏମାନଙ୍କୁ ଜେରା କରିବାର ସମ୍ଭାବନା ରହିଛି। କାହିଁକି ନା ପ୍ରଥମ ଦୃଷ୍ଟି ଆମେ କହିପାରୁଥିବା ବିଦ୍ୟା ଓ ଡିଏଫ୍ଓଙ୍କୁ ଯଦି ଏକାଠି ସାଙ୍ଗରେ ଜେରା କରାଯାଏ ତାହେଲେ ବହୁତ ପ୍ରକାର ସତ ବାହାର କରାଯିବ ବୋଲି କ୍ରାଇମବ୍ରାଞ୍ଚ ଯାହା ତା ତରଫରୁ କହିଛି। ଆଶା କରାଯାଉଛି ମେ ବି କ୍ରାଇମବ୍ରାଞ୍ଚ ସାଙ୍ଗରେ ଏମାନଙ୍କୁ ଜେରା କରିପାରେ। ଆପଣମାନଙ୍କୁ କ'ଣ ଲାଗୁଛି, ସାଙ୍ଗର ଜେରା ହେଲେ ଏମାନେ ସତ ମାନିବେ ନା ଆଉ ଅଲଗା କିଛି ଡ୍ରାମା ବାହାର ହେବ? ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।